ଏବେ ମୁଁ ମୋ ନାନୀ ଘରକୁ ପହଞ୍ଚି ଗଲିଣି। ଚାଲନ୍ତୁ ଦେଖିବା ଭିତରର ସବୁ ଦୃଶ୍ୟ କ'ଣ ସବୁ ଚାଲିଛି। ଶ୍ରୀରାମ ସାଙ୍ଗମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ। ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଗୋଟେ ନାନୀ ଘରକୁ ନ ଜଣେଇକି ନାନୀକି ସରପ୍ରାଇଜ୍ ଦେବି ବୋଲି ମୁଁ ତାଙ୍କ ଘରକୁ ଆଜି ଖରାବେଳେ ଆସି ପହଞ୍ଚିଲି। ନାନୀ ଭାଇନା ମୋର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତାଙ୍କ ଘର ଭିତରକୁ ଆମେ ଯିବା ଏଇଖିଣା। ତାଙ୍କ ଘରେ କ'ଣ ସବୁ ଚାଲିଛି, ନାନୀ ଭାଇନା କ'ଣ କରୁଛନ୍ତି ଦେଖିବା। ନାନୀର ବି ଘର ସିଫ୍ଟିଂ ହେବ। ଏସବୁ ଜିନିଷ ବି ବାହାରେ ସବୁ ପଡ଼ିଛି। ଦେଖନ୍ତୁ କେମିତି ଅଳିଆ ମଳିଆ ହେଇ, ଜାଣିଥିବେ ଯେମିତି ଘର ସିଫ୍ଟିଂ ହେଲେ କେତେ ବି କ'ଣ ଅଳିଆ ମଳିଆ ହେଇ ପଡ଼ିଥାଏ। ଚାଲନ୍ତୁ ଦେଖିବା ମୋ ନାନୀ କ'ଣ କରୁଛି। ଆରେ, ମୋ ନାନୀ ଭାଇନା ଶୋଇଛନ୍ତି। ଇଏ ମୋ ଭାଣିଜୀ ମୋବାଇଲ ବି ଦେଖୁଛି। ଦେଖନ୍ତୁ ମୋ ନାନୀ କେମିତି ଶୋଇଛି। ବହୁତ ବି ଆଜି ବହୁତ ପରିଶ୍ରମ କଲା ପରେ ଭାଇନା ବି ଅଫିସରୁ ଆସି ଏବେ ଶୋଇଛନ୍ତି। ହାଏ ହାଏ, ଉଠ ଉଠ। ଏଇ ମୁଁ ଏବେ ଆସି ପହଞ୍ଚୁଛି ବା। ଦେଖନ୍ତୁ, ଇଏ ମୋର ଭାଣିଜୀ, ମୋର ଗେଲି ଏକମାତ୍ର ଭାଣିଜୀ, ଆଉ ଇଏ ମୋର ଏକମାତ୍ର ଅଲି ଅଳି ସାନ ଭଉଣୀ। ଦେଖିବା ମୋ ନାନୀ ଘର ଯେଉଁ ଅଳିଆ ମଳିଆ ହେଇ ସବୁ ପଡ଼ିଛି ସିଫ୍ଟିଂ ହେବା ପାଇଁ ତା ଘର। ଚାଲନ୍ତୁ ଦେଖିବା ତା ଘର ସବୁ ବୁଲିକିରି ଆମେ। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ତା ଘରେ ଜିନିଷପତ୍ର କଢ଼ା ହେଇ ଥୁଆ ହେଇଛି। ଚାଲନ୍ତୁ ଦେଖିବା ସବୁ ଜିନିଷ, ଭାଇନାଙ୍କର କାଗଜପତ୍ର ଆଉ ମେଡ଼ିସିନ, ମୋ ଭାଣିଜୀର ଖାତା। ଦେଖନ୍ତୁ, ଏଇଠି ଆମର ସବୁ ଲୁଗାପଟା ପ୍ୟାକିଂ ହେଇ ଥୁଆ ହେଇଛି। ଦେଖନ୍ତୁ, ଏଇଠି ମୁଁ ପେଟି ଖୋଲୁଛି ଏବେ। ପେଟିରେ ସବୁ ଦେଖିବେ କେତେ ଲୁଗାପଟା, ଢେର ସାରା ଲୁଗାପଟା। ଦେଖନ୍ତୁ, ମାନେ ମୁଁ ଲୁଗା କାଢ଼ି ବି ପାରୁନି, ଏତେ ଯେ ଲୁଗା ସବୁ ଥୁଆ ହେଇଛି। ଯିବ ବୋଲି ଲଣ୍ଡ୍ରିକି ସଫା ହେବା ପାଇଁ, ସଫା ହେଇକିରି ସାଡ଼େ ଯିବ ସେ ଘରେ ରହିବା ପାଇଁ। ଚାଲନ୍ତୁ ଦେଖିବା ବି ସାଡ଼େ ସବୁ ଜିନିଷ କ'ଣ ସବୁ ପଡ଼ିଛି। ଇଏ ମୋ ନାନୀର ରୋଷେଇ ଘର। ମୋ ରୋଷେଇ ଘରକୁ ବି ନାନୀ କେତେ ଚିକଣ ରଖିଛି ଦେଖନ୍ତୁ। ଆଉ ସବୁ ଜିନିଷ ବି ତାର ସବୁ କଢ଼ାକଢ଼ି ହେଇଯାଇଛି। ବହୁତ ଜିନିଷ ତାର ତଳେ ସବୁ ଥୁଆ ହେଇଛି। ଦେଖନ୍ତୁ, ବାସନ କୁସନ ପଟା ଇଏ ସବୁ। ଏଇଟା ତ ନାନୀ ଡାଇନିଂ। ଇଏ ନାନୀର ଯିଏ ଶ୍ୱଶୁରଙ୍କର ବାପାଙ୍କ ବାପା। ଆଉ ଇଏ ମୋ ନାନୀର ଠାକୁର ଘର। ଚାଲନ୍ତୁ, ଆଉ ସବୁ କ'ଣ ସବୁ କଢ଼ା ହେଇ ପଡ଼ିଛି ଦେଖିବା। ଏଠି ଆମର ନାନୀର ସବୁ ଆସେସରି ଜିନିଷ ଗଦା ହେଇଛି। ଦେଖନ୍ତୁ, କେତେ ସାରା ଢେର ସାରା ଜିନିଷ ଏଠି ସବୁ ପଡ଼ିଛି। ଦେଖନ୍ତୁ, ବ୍ଲାଙ୍କେଟ୍ ଏପଟରେ ସବୁ ରହିଲା। ଯେତେ ସାରା ସବୁ ଲୁଗାପଟା, ଇଏ ସିଏ, ପେଟି ପେଟି, ହେନା ଟେନା ସବୁ ବି ଏଠି ପଡ଼ିଛି। ଦେଖନ୍ତୁ, ଏଠି ତାର ବି କେମିତି ସବୁ ପୁଡ଼ା ବନ୍ଧା ହେଇ ଥୁଆ, ଯେମିତି ଲଣ୍ଡ୍ରି ଗଲା ଭଳିଆ। ଏସବୁ ପୁଡ଼ା ବି ତାର ଯିବ। ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା ମୋ ନାନୀ କ'ଣ କରୁଛି। ଗୋଟେ 3ଟା ବାଜିଲାଣି, ନାନୀ ବୋଧେ ମୋ ପାଇଁ ଚାହା କରୁଛି। ସତୁ ସତ ବି ମୋ ନାନୀ ଏଇଠି ହିଁ ଚାହା ବି କରୁଛି। ଦେଖନ୍ତୁ, ମୋ ନାନୀ ଚାହା କରିବା ପାଇଁ ତାର କ୍ଷୀର ଗରମ କଲାଣି। କ୍ଷୀର ଗରମ କରିସାରି ଟିକେ ଲୁଣ ପକାଇଲା, ହାଲକା ଲୁଣ, କାହିଁ ଚାହାଟା ଲୁଣ ପାଇଁ ଟେଷ୍ଟ ଆସେ ଟିକେ ଭଲ ଭାବରେ। ଦେଖନ୍ତୁ ନାନୀ କେମିତି ଲାଜଉଛି ଭିଡ଼ିଓ କଲା ବେଳକୁ। ଆମେ ତଥାପି ସେଇଥିରେ ନାନୀକି ବାଧ୍ୟ କରିକି ଭିଡ଼ିଓ କରୁଛି। ଦେଖନ୍ତୁ, ଚାହା ପତି ତାର ନାନୀ କିନା ପକାଇ ଦେଇଛି। ଆଉ ଇଏ ହେଲା ଟାଟା ଗୋଲ୍ଡ ପ୍ରିମିୟମ୍ ଟି। ଟାଟାର ଗୋଲ୍ଡ ପ୍ରିମିୟମ୍ ଟିଟା ହେଲା ଅତି ମଧୁର ଚାହାଟା। ଆଉ ଯେତେ ବି ଚାହାପତି ଅଛି, ଟାଟାର ଚାହାପତି ତଳେ। ଆଉ ଦେଖନ୍ତୁ, ଏବେ ଆମର ସୁଗାର ଫି ଚିନି ପଡ଼ୁଛି, ମାନେ ଆମର ଯେଉଁ ଚିନି। ଦେଖନ୍ତୁ କେତେ ତ ଭଲ ଭାବେ ନାନୀ କଚର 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 କର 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 କରି ଗୋଳଉଛି। ଦେଖନ୍ତୁ, ନାନୀ ମୋର ଗୋଳେଇ ଗାଳେଇ ରଖିଲା। ଏବେ କ'ଣ ନାନୀ ପକେଇବ, ଚାଲନ୍ତୁ ଦେଖିବା। ଏବେ ଆମର ଏଇଟା ନାନୀ କ'ଣ ପକେଇବେ? ଏଇଟା ଗୁଜୁରାତି ବେ ଟେଷ୍ଟ। ଦେଖନ୍ତୁ, ଟେଷ୍ଟ କରିବା ପାଇଁ ଆଉ ବାସ୍ନା ହେବା ପାଇଁ। ପାଟି ଯଦି ଚାହା ପିଲା ଟିକେ ଯଦି ବାସ୍ନା ନ ହୁଏ, ସେ ଚାହାର ମହତ୍ଵ କିଛି ବି ନାହିଁ। ଚାଲନ୍ତୁ ଦେଖିବା, ନାନୀ ଗୁଜୁରାତି ପକେଇଲା ପରେ ଚାହାର ମାନେ ଏତେ ଚାହାଟା ଭଲ ଲାଗେ ଗୁଜୁରାତି ପଇଲା ପଡ଼େ, ନ କହିଲେ ଭଲ। ଚାଲନ୍ତୁ ଦେଖିବା, ନାନୀ ତାର ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଗୁଜୁରାତି ଛିଣ୍ଡଉଛି, ଟିକେ ଟିକେ ପକଉଛି। ମାତ୍ର 2ଟା ଗୁଜୁରାତି ଛିଣ୍ଡେଇ ସାରିଲାଣି, 2ଟା। ଆଉ ଏତେ ସାରା ବାସ୍ନା ବି ଆସୁଛି ସେ ଚାହାରୁ, ମାନେ ମାନେ ଅତି ଆନନ୍ଦ ଉଲ୍ଲାସର ଚାହା। ଆଉ ଆପରେ କ'ଣ ପଡ଼ିବ ନାନୀ, ନା ଚାହା ହେଇଯିବ? ଅଦା ଟିକେ ପଡ଼ିବ ଛେଚା ହେଇକି। ଆଉ ଦେଖନ୍ତୁ, ଅଦା ବି ତାର ଛେଚି ସାରି ଅଦା ବି ପକେଇଦେଲା। ଆଉ ବି ପୁଣି ସେ କଟର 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 ଚଚର ଚଚର କରି କରି ସେ ଚାହାଟାକୁ ପୁଣି ଗୋଳେଇଲା। ଚାହା ବି ଏବେ ଫୁଟୁଛି। ଦେଖନ୍ତୁ କେଉଁ ସୁନ୍ଦର ଭାବରେ ଚାହାଟା ଆଜି ଦେଖାହେଉଛି। ଦେଖନ୍ତୁ, ଆଉ ଆମେ ବି ପିଇଲା ପରେ କହିବା କେମିତି କ'ଣ ଟେଷ୍ଟ ଥିଲା। ଚାଲନ୍ତୁ, ଏବେ ଚାହା ବି ଆଡ଼େ ନାନୀ ମୋର ବହୁତ ପରିଶ୍ରମ କରୁଛି। ଏପଟରେ ଚାହା ବସେଇ ସାରିଛି ତ ସେପଟରେ ପୁଣି ଯାଇ ବାସନ ମାଜିଲାଣି। ଦେଖନ୍ତୁ, ଭୀମ ଲିକ୍ୱିଡ଼ରେ ବାସନ ମଜା ହୁଏ, କାହିଁକିନା ଭୀମ ଲିକ୍ୱିଡ଼ରେ ବାସନଟା ମାଜିଲେ ବାସନଟା ବହୁତ ଚିକଣ ହେଇଯାଏ। ଦେଖନ୍ତୁ କେତେ ଯେ କଷ୍ଟ ଖାଇବନି। ଆଁ? ହାତ ଖାଇବନି। ହଁ, ଭୀମ ଲିକ୍ୱିଡ଼ରେ ବାସନ ମାଜିଲେ, ଯେମିତି ଆମେ ସର୍ଫରେ ହାତ ବାସନ ମାଜିଲେ ହାତ ଖାଇଯିବ ବହୁତ ଶୀଘ୍ର, କିନ୍ତୁ ଭୀମ ଲିକ୍ୱିଡ଼ରେ ବାସନ ମାଜିଲେ ହାତ ଖାଇବନି। ଚାଲନ୍ତୁ ଦେଖନ୍ତୁ, ମୋ ନାନୀ ଏପଟରେ ଚାହା ସରିନି, ସେପଟରେ କେତେ ସାରା ଢେର ସାରା ବାସନ ପଡ଼ିଛି। ଢେର ସାରା ବାସନକୁ ପୁଣି ମାଜିବ, ଆମକୁ ପୁଣି ଚାହା ଦେବ ପିଇବାକୁ। ଚାହା ହଉ, ଠିକ୍ ଅଛି। ଏବେ ଆମର ଚାହା ବି ପ୍ରସ୍ତୁତ ହେଇଯାଇଛି। ମୋ ନାନୀ ବି ମୋତେ ନା ଚାହାଟା ବଢ଼େଇ ଦେଉଛି। କେମିତି କ'ଣ ଟେଷ୍ଟ ହେଇଛି ଟିକେ ପିଇବା। ଆ ଚାହା ବି ବାସ୍ନା ବି ବହୁତ ଭଲ ଲାଗୁଛି। ହଁ ହଁ, ଦେଖନି, ଏବେ ଆମ ନାନୀ ମୋ ଚାହାଟା ପିଇ ଦେଉଛି। ଆ ଚାହା କି ଟେଷ୍ଟ ଅଛି, ମାନେ ଅପୂର୍ବ ସ୍ୱାଦ। ମାନେ ଚାହା ବି ଆମେ ଏମିତି ଦୋକାନରେ ବି ପିଇନଥିବୁ। ଏ ଚାହାଟା ଯେଉଁ ମୁଁ କହିଥିଲି, ଟାଟା ପ୍ରିମିୟମ୍ ଗୋଲ୍ଡର ଚାହା ବି ବହୁତ ଟେଷ୍ଟ ରୁହେ। ଆମ ନାନୀର ବି ହାତ ଚାହାଟା ବି ବହୁତ ଟେଷ୍ଟ। ନାନୀର ରୋଷେଇ କ'ଣ, ସବୁ ଜିନିଷ ନାନୀର ଟେଷ୍ଟ ଥାଏ। ଏବେ ଆମର ଚାହା ପିଆ ସରିଯାଇଛି। ଏବେ ଆମ ଚାହା ପିଆ ସରିଗଲାଣି। ଏବେ ଆମେ ଘରକୁ ଯିବା ପାଇଁ ବାହାରିବା।